ବିଛଣାରେ ଘରର ଏକମାତ୍ର ରୋଜଗାରିଆ, ଅଜଣା ରୋଗରେ ପଡ଼ି ହେଉଛନ୍ତି ଛଟପଟ, ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ଏ ହେଉଛନ୍ତି ନୂଆପଡ଼ା ଜିଲ୍ଲା କୁମନା ବ୍ଲକ ବାଗମୁଡ଼ା ଗାଁର ମୋହନଲାଲ ସାହୁ। ବୟସ 55, ଚାଷବାସ କରି ପୁଅ, ସ୍ତ୍ରୀ ଓ ବୁଢ଼ୀ ମାଆଙ୍କୁ ନେଇ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଅଜଣା ରୋଗ କଳା ବାଦଲ ଆଣିଦେଲା, ଅସ୍ୱାଭାବିକ ଭାବେ ଶରୀର ଥରୁଛି। ଦୀର୍ଘ 6 ବର୍ଷ ହେଲା ଶଯ୍ୟାଶାୟୀ ମୋହନ। ଯାହା ଥିଲା ପାଖରେ ବିକି ଭାଙ୍ଗି ବିଭିନ୍ନ ମେଡିକାଲରେ ଦେଖାଇ ସାରିଲେଣି, ଆଉ ଏବେ ପାଖରେ ଅର୍ଥ ନାହିଁ ଯେ ଅଧିକ ଚିକିତ୍ସା କରାଇବେ। କେନ୍ତା ଏଇଟା 6 ବର୍ଷ ହେଇଗଲା ଆଜ୍ଞା, ହେଇଗଲା ଆଉ ପୁରା ପଡ଼ିଛି ଆଜ୍ଞା, ଆଉ କାଁ କର୍ମି। ଡକ୍ଟର ଠାନେ ଗଲି ବି ସେ ବେମାର ନି ପାଲା, ଆଉ ଦୁନିଆ ଜାଗା ଯାଇ ଦେଖିଲି କିଛି ନି ହେଲା ଆଜ୍ଞା। ଜେଲା ଉଷ୍ଣେ ଶୁଇଛେ ଘରେ ଆଜ୍ଞା, ଆଉ କାଁ କର୍ମି। ଆଉ ସରକାରକେ ବି କହି ଦେଖିଲି ଆଜ୍ଞା, ଯେ ସରକାର ବି ନି ଶୁଣିଲା ଆଜ୍ଞା, ଆଉ କାଁ କର୍ମି। ଆଖିରି ଟାଇମ୍ନେ ପଡ଼ିଛେ ଆଜ୍ଞା, କିଏ ଜାଣି ଏତ୍କି ଦିନ ତ ପଡ଼ିଛେ, 6 ବର୍ଷ ହେଇଗଲାନ। ଆଉ ସବୁ ଜାଗା ଦେଖାନୁ, ନୂଆପଡ଼ା, ଖଡ଼ିଆ ରୋଡ଼, ରାୟପୁର ବି ନେଇଥିନୁ, ୱାଲ୍ଟର ବି ନେଇଥିନୁ, ଭଲ ନି ହେଲା। ଏତ୍କି ଦିନ ହେଇଗଲାନ, ସବୁ ସରିଗଲା, ଆଉ ଲାଷ୍ଟ ନେ ଘରେ ରଖିଛେ। ଆଉ କାଁ କର୍ମୁ, ସରକାର କିଛି ସୁବିଧା ନି ମିଲ୍ବାର, ସୁବିଧା ସୁବିଧି ହେଲେ ଠିକ୍ ହେବା, ନି ହେଲେ ଆଉ କାଁ କର୍ମା। ସେପଟେ ମୋହନଙ୍କ ମାଆ ମଧ୍ୟ ଜଣେ ମାନସିକ ରୋଗୀ। ସ୍ତ୍ରୀ ଓ ପୁଅ ଶିବ ପର ଘରେ କୁଲି ମଜୁରୀ କଲେ ପରିବାର ଚଳୁଛି। ସ୍ୱାମୀଙ୍କ ଚିକିତ୍ସା ଲାଗି ସରକାରୀ ସହାୟତା ଅପେକ୍ଷାରେ ପତ୍ନୀ ମୀନବାଇ। ଅନ୍ୟପଟେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ସେହି ଗାଁକୁ ଡାକ୍ତରୀ ଦଳ ପଠାଇବା ସହ ମୋହନଙ୍କ ଚିକିତ୍ସା ପାଇଁ ସହାୟତା ଯୋଗାଇ ଦିଆଯିବ। ହଁ ପରେ ହେ ମୋର ମାନସେ ସାର୍, ଆଉ କହି ତ ବୁତା କାମ କରେ ବି ଜାଣି ସକଥାନ୍, ଘରେ ମେହ ସେବା କରାଥ 6-7 ସାଲ ହେଗେନି। ସରକାରକେ ଆଜ୍ଞା ଆମର ଆଡ଼ୁ ଆବେଦନ ଗୁହାରି ଅଛି ଆଜ୍ଞା, ଯେ କୌଣସି ପ୍ରକାର ଛୋଟମୋଟ ସୁବିଧା ବି ଭତ୍ତା କି ଆଉ କାଣା ଏନ୍ତା ସୁବିଧା କରନ୍ ଆଜ୍ଞା, କି ତାଙ୍କର ଯେନ୍ ବେମାର ଅଜଣା ରୋଗ କାଁ ରୋଗ ହେଇଛି ଟିକେ ସେ ହିସାବରେ ଟିକେ ଚିକିତ୍ସା କରାବାର ଲାଗି ସରକାର ଆମକୁ ସହାୟକ ହୁଅନ୍ ଆଜ୍ଞା, ଏତିକି ଆମର ଦାବି ସରକାର ପାଖେ। ମୋତେ ଲାଗୁଛି ଯେ କ୍ରୋନିକ ମାନେ ବ୍ରେନ୍ ଡିଜର୍ଡର୍ ତା ନିଶ୍ଚୟ ଅଛି, ତେଣୁ ଆମେ ଆମର ଟିମ୍ଟେ ପଠାଇବା, ପଠାଇକି ତା'ର ଇଭାଲୁଏସନ୍ କରିବା, ତାପରେ ଆମେ ପ୍ରୋଭିଜନାଲି ଡାଇଗ୍ନୋସ୍ କରିକି ଦେଖିବା ଆମ ଲେବଲ୍ରେ କ'ଣ କରିହେଉଛି, ନଚେତ୍ ତା'ର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଯାହା ଟିମ୍ ରେକମେଣ୍ଡେଡ୍ କରିବ ସେଇ ଅନୁସାରେ ଆମେ ପଦକ୍ଷେପ ନେବା। ମୋହନଙ୍କୁ ଯଦି କେହି ସହୃଦୟ ବ୍ୟକ୍ତି ବା ଅନୁଷ୍ଠାନ ସହାୟତା କରିବାକୁ ଚାହୁଁଥିଲେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ସହାୟତା କରିପାରିବେ। ନୂଆପଡ଼ା ଇଣ୍ଡିଆନ୍ ବ୍ୟାଙ୍କ ଆକାଉଣ୍ଟ ଧାରି ମୀନବାଇ ସାହୁ, ଆକାଉଣ୍ଟ ନମ୍ବର 5919312569 1, IFSC ନମ୍ବର IDIB000N625, ମୋବାଇଲ ନମ୍ବର 9348470442। ନୂଆପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚନ୍ଦ୍ରଶେଖରଙ୍କ ସହ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।